ଆଜି ଯାଉଛି 6 ଦିନ ପରେ ଆଜି ମୁଁ ଖୋଲିବାକୁ ଯାଉଛି। ଯାଉ ଟିକେ ଶାନ୍ତିରେ ଶୋଇନଥିବା ତା ଟେନସନ୍ ମାନେ ଭିଟିଯିବ କେତେ ବିନ୍ଧା ଛିଟିକା ବେକା ଭାଗ୍ୟ ହେଇଛି ଜାଣି। ତ ଆଜି ମୁଁ ଯାଉଛି, ଟାଇମ୍ ହେଇଗଲାଣି, ଯାଉଛି ଖୋଲିକି ଆସିମି ବ୍ଲଗର କଥା ହେ ବର୍ତ୍ତମାନ ଟାଇମ୍ ନାହିଁ, ରହୁଛି ଆଇନେ କଥା। ହାଇ ସାଙ୍ଗମାନେ, ଯାଉ ବ୍ୟାଣ୍ଡେଜ୍ ଖୋଲିକି ଆଜି ଆସିଛି। ଆଜି ଡାକ୍ତର ମନା କରିଦେଲା ଯେ ତୁମର 6 ଦିନ କମ୍ପ୍ଲିଟ୍ ହେଇଯାଇଛି। ଏବେ ଯାହା କିଛି ପ୍ରୋବ୍ଲେମ୍ ମୋତେ ଆସି ଟିକେ ଜଣେଇବ, ଖରାପ ଭଲଟା। କାଲି ପରଦିନ ଭିତରେ ତାକୁ ଯାଇକି ଜଣେଇବାକୁ ପଡ଼ିବ ନା, ଭଲ ଖରାପ ହେଲା ଜଣେଇବାକୁ ପଡ଼ିବ। ତାପରେ ଠିକ୍ ହେଇଯିବି। ମୋତେ ଯଦି ନ ଆମେ ଗାଁକୁ ଯିବି, ନଚେତ୍ ଏଇଠି ମୋର ମୋ କାମ ପାଇଁ ଯେଉଁଟା ରହିଥିନି ସଂଘର୍ଷ କରିଥିନି ତାକୁ ମିଳିଯିବ, କାମ ମିଳିଯିବ, ସବୁକିଛି ମିଳିବ ଧୀରେ ଧୀରେ। କହିଥିଲି ଯେ ନେକ୍ସଟ ବ୍ଲଗରେ କିଛି ଅଲଗା କିଛି କହିବି, ଆଜି ସେଇ କଥା କହୁଛି। ଯେଉଁମାନେ ମଦ ପିଉଛ ତମ ପଇସା, କିନ୍ତୁ ଗୋଟେ ନିଜର ଗୋଟେ ମତଲବ ଖରାପ ଗୁଣ ଭଲ ଗୁଣ ଅନ୍ୟ ଲୋକ ଜାଣିବେ, ତ ସେଇଟା କେବେ ଭାବିଛି କି? ଭାବିବ ମତେ ପିଇଦେବା, ଝଗଡ଼ାଝାଟି କରିବା, ଇଏ ସିଏ କରିବା, ତୁମ ସେଇ ଟାଇମ୍ରେ କିଛି ମନେ ପଡ଼ିବ ମାନେ ଏଇଟା କେତେ ଭାବିବ ଯେ କିଛି କିଏ ଖରାପ ଭାବିବ, କିଏ ଭଲ ଭାବିବ, କ'ଣ ନାହିଁ କ'ଣ କରିଦେଇଥିବୁ, ସେଟା କେତେବେଳେ ମାଇଣ୍ଡ ତମେ ନିଅ। ସେଇଟା ଯଦି ନବ, କାରଣ ଠିକ୍ ଲିମିଟ୍ରେ ତମେ ପିଇବ। ଲିମିଟ୍ ମତଲବ ତୁମର ଠିକ୍ ଲେବୁଲ୍, ମାନେ ଲୋକ ଚିହ୍ନି ପାରୁଥିବ, କହିପାରୁଥିବ ଏଇଟା ହେଲା ଲେବୁଲ୍। କିନ୍ତୁ ତୁମର ଲେବୁଲ୍ ବାଇରକୁ ଯାଅ, କିନ୍ତୁ ଆମର ଔକାତ ଅଛି, ତାକତ ଅଛି, ସବୁ ଅଛି, କିନ୍ତୁ ସମ୍ଭାଳିଯିବ। କିନ୍ତୁ ଏଇଭଳିଆ କହୁଥିବା ଯେଉଁମାନେ ସେଇମାନଙ୍କୁ ନିଶା ହୁଏ, ପ୍ରବଳ ଧରେ, କିନ୍ତୁ ସେତେବେଳେ ତାଙ୍କର କିଛି ନଥାଏ, ଖାଲି କହିଥାନ୍ତି, ଖାଲି କହିଥିବେ କାମ ନଥିବ। ସେଇଭଳିଆ ଘଟଣା କିଛି ଘଟି ଯାଇଥିଲା, ଆଜି ସେଇ କଥାଟା କହୁଛି। ତମେ ଗାଁ ଭିତରେ ଝଗଡ଼ା ହେଲେ ବି ନା ତମ ପରିବାର କେହି ଚିହ୍ନିଥିବେନି, ନା ମୋ ପରିବାର କେହି ତମ ଚିହ୍ନିଥିବେ, ସମସ୍ତେ ଚିହ୍ନିଥିବେ। ଗାଁ ଭିତରେ ମାନେ ତମ ପରିବାର ତୁ ଚିହ୍ନିଥିବୁ, ଆମ ପରିବାର ଆମକୁ ଚିହ୍ନିଥିବେ, ଏଇଭଳିଆ କିଛି ହେଇଥିବ, ହଁ କି ନା? ଯଦି ଆମେ ବି ତମ ପରିବାର ସବୁ ଚିହ୍ନା, ତମେ ବି ଆମେ ଚିହ୍ନା, ଫିର୍ ବି ଗୋଟେ କଥା ନ ଶୁଣିକି ଝଗଡ଼ା କରିକି ବଡ଼ ଆକାର ଘଟିବ, କେବେ ଭାବିବ? ଛୋଟ ମାତ୍ର ଛୋଟ କଥାର କେତେ ବଡ଼ ହେଇଗଲା। ସେଇ କଥାଟା ଆଜି ଗୋଟେ ଭାବିଲା ବେଳକୁ ମୋର କ'ଣ ନାହିଁ କ'ଣ ହେଇଯାଇଥିଲା। କିନ୍ତୁ ଯଦି ମୁଁ ଚାହିଁଥାନ୍ତି ବହୁତ ବଡ଼ ଆକାର କିଛି ହେଇଥାନ୍ତା। ତୋର ଘର ପ୍ରୋବ୍ଲେମ୍, ୟା ଭିତରେ ରିକ୍ସ ନ ହଉ, କି ଥାନାକୁ କେସ୍ ନ ଯାଉ, ଏଇ ପ୍ରୋବ୍ଲେମ୍ ମୁଁ ନିଜକୁ ଭୁଲ ନ ହେଇକି ଭୁଲ ସ୍ୱୀକାର କରିକି ମାନେ ଦି ଆଡୁ ପରସ୍ପରକୁ ପାଦକୁ ଧରିକି ଭୁଲ ମାଗିଲା ଭଳିଆ କ୍ଷମା ମାଗିଛି। ଫିର୍ ବି ଆଜି ସେଇ ପିଲା ଭୁଲ ନିଜ ଠିକ୍ ଗୁଣ ସବୁ ଜାଣି ସାରିଲା ପରେ ଧୀରେ ଧୀରେ ଆଟ୍ରାକ୍ଟ ହଉଛନ୍ତି, ମାନେ କଥା ମୁଁ କାହିଁକି ଆଉ ସେ ମାଇଣ୍ଡ ରଖିବି, ଧୀରେ ଧୀରେ ବି କଥାବାର୍ତ୍ତା ହବା ପାଇଁ ଚେଷ୍ଟା ବି କରୁଛି। ନିଜ ଭୁଲ ତ ସେ ନିଜେ ବୁଝିପାରିଲା ନା, ଆଉ କ'ଣ କହିବାର ଅଛି। ସାମାନ୍ୟ ଗୋଟେ କଥା ଯେ ତୁ ଜଣ କତିକି କଲ୍ କଲୁ, ତୋର ସିଏ ବଡ଼ ଭାଇ ହେଇଥାଉ, କିନ୍ତୁ ସିଏ ବି ଆମର ଗୋଟେ ବଡ଼ ଭାଇ, ଆମ ପାଖରେ ବସିଛି। ଅଲଗା କଥା ଯେ ତୁ ଫୋନ୍ କରୁଛୁ ମାନେ ମିଛୁଟାର, ହଁ କୈଳାସ ତତେ ଏଇ କଥାଟା କହିଲା, ଆମେ ସେ ଗୋଟେ ବଡ଼ ଭାଇ ହିସାବରେ ତତେ କହିଲା ମଜାକିର, ତୁ କିନ୍ତୁ ଯେତେବେଳେ ପିଇକି ପିକ ରହୁଛୁ ଯଦି କହିଛି, ତୁ ସେଠୁ ଭାବିଲୁ କ'ଣ ଇଏ ମତେ କାହିଁକି କହିକି ମତେ ଚିଡ଼ଉଛି। ହଁ ତୁ ତ ମାଇଣ୍ଡ ନେଲୁ, କିନ୍ତୁ ଥରେ ଭାବିଛୁ ମୁଁ କହିଛି କି ତୁ ଶୁଣିଛୁ, ସିଏ ମୋ ମାନେ ମୋ କାହାଣୀଟାକୁ ନେଇକି ତତେ ଜଣେଇକି ଏମିତି କହିଦେଲା,
ତୁ ରିକ୍ସ ତା ଉପରେ ନ ହେଇକି ମୋ ଉପରେ ରିକ୍ସ କଣ ପାଇଁ? ଭୁଲଟା କାହାର ଏଇଟା ଭାବିବା ଦରକାର। ପିଇଛୁ ନା ମାଇଣ୍ଡ ନାହିଁ। ତାପରେ ଆମେ ଦିଟା ପିଲା ବସିଛୁ, ସିଏ ତୋର ବଡ଼ ଭାଇ, ସିଏ ବି ଆମର ବଡ଼ ଭାଇ ବସିଛୁ, ଏମିତି କହିକି ଏପଟ ସେପଟ କଥା କହିକି ବହୁତ ବଡ଼ ଆକାର ଝଗଡ଼ା କରିଦେଲା। ଆମେ ଏଇଟା ମଜାକ ଭାବିଛୁ, ସିରିୟସ୍ ଭାବୁଥିଲୁ, କାହିଁକିନା କାହା ପିଲା ତୁ ଏତେ ସିରିୟସ୍ ମାଇଣ୍ଡ ହେଇକି ମା କତୁରୁ ଆରମ୍ଭ କରିକି ଭଉଣୀ କତୁରୁ ଆରମ୍ଭ କରି ଭାଷା ମାନେ ତୁ ଭାଇ ବହୁତ ଶୁଧିଛୁ। ଆମେ ବି ଗୋଟେ ମଣିଷ ଭାଇ, ମା କତୁରୁ ଜନ୍ମ ହେଇଛୁ, ବହୁତ ବାଧିଛୁ, ବିନା ଦୋଷରେ ଗାଳି ଗୁଡ଼ା ଶୁଣିକି ତୁ ସେଇଠୁ ଗାଁ ସାରା ଚହଳ ପକେଇକି ଚାକୁ ଭୁଜାଲି ନେଇକି ଆଇଲୁ। ଯେତେବେଳେ ଆଇଲେ ମୁଁ ମାନେ ମିଛ ରହୁଛି, ତୁ ଫୋନ ଉଠା, ଇଏ କର, ତାକୁ କର, ମୁଁ ହାଣିକି ଆଜି ତମକୁ ଉଡେଇ ତମ ବଂଶ ପୁରା ଖଲାସ କରିଦେବି, କେହି ମୋର କିଛି କରିପାରିବେନି, ତୁ କାହିଁକି ମତେ କହିବୁ, ଏଇଭଳିଆ କେତେ କଣ କହିଛୁ ଭାଇ। କଣଟା ତତେ କହିଛି? କିଛି ମୁଁ କହି ନାହିଁ, ଭୁଲ ବି କିଛି ନାହିଁ। ଦି ଜଣ ସିଏ ସବୁ କହିଲା, ଦୋଷ ଆଇଲା ତୁ ଆଇଲୁ, ତାପରେ ମୋ ବାପାକୁ ଧକ୍କା ଦେଲୁ, ସେଠି ମାଇଲୁ। ତାପରେ ମୁଁ ଯଦି ଯାଇଥାନ୍ତି ସେ ଜାଗା ଉପରକୁ, ବହୁତ କିଛି ହେଇଥାନ୍ତା। ମୁଁ ଯୋଉଠି ବସିଥିଲି ସେଇଠି ଯେତେବେଳେ ଜାଣିନି ଏତେ ବାଟ ହେଲାଣି, ମୁଁ ସେଇଠି ଧୀରେ ଧୀରେ ପଳେଇ ଯାଇନି ନୁଚି। ମୁଁ କଣ ପାଇଁ ଗନି ନୁଚିନି ଏଟା ପରେ କହୁଛି। ତାପରେ ଏତିକି ଘଟଣା ହେଲା, ତମ ପରିବାର, ତୋ ମା, ଭଉଣୀ, ତୋ ଭାଇ ସମସ୍ତେ ଆସିକି ଆମ ପରିବାରକୁ ଧକ୍କା ଫକା ପକେଇ ଇଏ ସିଏ କଲେ, ମାରି ତ ବହୁତ ଉଠିଲେ। ତାପରେ ଗାଁ ଲୋକ ପ୍ରବଳ ରୁଣ୍ଟ ହେଇଥିଲେ। ରାତି 9ଟାରୁ ରାତି 2ଟା ହେଇଗଲା, ତଥାପି କେତେ କଣ କାହାଣୀ ଚାଲିଲା। ଝଗଡ଼ା ଗୋଟେ ହେଲା, 5ଟା ଝଗଡ଼ା ବାହାରିଲା। କିଏ କଣ ଖାଇ ଯାଇଥିଲା ତାଙ୍କ ଭିତରେ ବାହାରିଲା, କିଏ କଣ କରିଦେଇଥିଲା ତାକୁ ବାହାରିଲା, କିଏ ଏଇ କଂଗ୍ରେସ ବିଜେଡି ତାଙ୍କ ଭିତରେ ସିଏ ବି ଝଗଡ଼ା ଚାଲିଲା। କଣ ନାହିଁ, ପାଟି ଭିତରେ ବି ଚାଲିଲା। ଗୋଟେ ଝଗଡ଼ାରୁ କେତେ କଣ ହେଇଗଲା, ଗାଁ ସାରା ପୁରା ଟୋଟାଲି ଉଠିଲେ ଚାଲିଲେ, କଣ ହେଇଛି 5ଟା ଗାଁ ହିସାବରେ ଚାଲିଲେ ପାଖାପାଖି। ସେଇ କଥା ଭାଇ, ଯଦି ତୁ ସାଲିସର ଯଦି କିଛି ଗୋଟେ ଭାବିକି ଆସିଥାନ୍ତୁ, କଥାବାର୍ତ୍ତା ହେଇଥାନ୍ତୁ, ଆମ ସହିତ କଥା ହେଇଥାନ୍ତୁ। ହଁ ମୁଁ ଯାଉଛି ଭାଇ, ବସିକି କଥା ହବ, ମତେ କାହିଁକି କିଏ କଣ କହିଲା, ଇଏ ସେ କହିଲା, ଆମେ 2 ଜଣ 3 ଜଣ ଯେତେ ଜଣ କଥା ହଉଛୁ ସେତିକି ଜଣ ମିଶିକି କଥା ହଉ। ତୁ ଗୋଟେ ବାହାରୁଛୁ, ଗାଁର ପୁରା ଚହଳ ପକେଇ ଚାଲିଛୁ, ତୋ ପିଛା ତ ଲୋକ ଆଇଲେ। ତାପରେ ଆଉ ଗୋଟେ ପିଲା, ସିଏ ବି ସେଇଭଳିଆ ମୋରି ଭଳିଆ ପିଲା, ସିଏ ବି କିଛି ଭୁଲ ବି ସିଏ ବି କରିନେ, ସିଏ ବି ଯେତେବେଳେ ତା ବାପା ମା ଯେତେବେଳେ ଚଦିତେ ବାହାରିଲେ, କଣ ପାଇଁ ତୁ କିଛି, ସେ ଛୁଆଙ୍କର ଭୁଲ ନାହିଁ, ତୁ କେମିତି ମାରିବା ପାଇଁ ଚାଲିଛୁ। ସେଇ ତ ମତେ କହିଛି, କାହିଁକିନା ସେ ବଡ଼ ଭାଇ, ତାକୁ ତ ତୁ କିଛି କହିପାରିବୁନି, ଆମେ ଛୋଟ, ତୋ ଠାରୁ ବି ଛୋଟ, ତୁ ବି ଆମ ଠାରୁ ବଡ଼। ତାପରେ ଆମ ଉପରୁ ସବୁ ରିକ୍ସଟା ଦେଇକି ତୁ ଆମ ଉପରେ ତୁ ଚାଲିଲୁ, ଭୁଲ ତ ହେଇଗଲା। ଆଜି ସେଇ ଗାଳି ଫାଳି ଝଗଡ଼ା ସବୁ ମନେ ପଡୁଛି ଭାଇ, ସବୁ ମନେ ପଡୁଛି। ଯଦି ଭାଇ ଆମେ ସେଇଠି ପିଟାପିଟି ନାଗିଥାନ୍ତେ, କେତେ କଣ ନ ହେଇଥାନ୍ତା, ଥାନାକୁ ଯାଇଥାନ୍ତୁ। ଥାନାର ଏଇଥିପାଇଁ ମୁଁ ଖସିନି ଯେ ଭୁଲ ତ ନାହିଁ। ଆଉ ଯଦି ମୁଁ ଝଗଡ଼ା କରତେ ଯିମି କି ପିଟାପିଟି କରତେ ଯିମି, ମୋର ଭାଇ ଗୋଟେ ଗୁଣ, ମୁଁ ମାରିମି, ଝଗଡ଼ା ଉପରେ ଠିଆ ହେମି, ମୋ ଦିହ ହାତ ବଡି ଥରିବ, ବଡି ଥରିଲେ ମୁଁ ସେଟା କଣ୍ଟ୍ରୋଲ କରିପାରିବି। ତାପରେ ଯଦି ମୁଁ କିଛି ଧରିନେନି, ମୋର ଥାନ ଜ୍ଞାନ କିଛି ଆଉ ରହିବ ତ ନିଜକୁ ମୁଁ ସେଇ ଜାଗାର ଭାବିନିଏ, ଯେତେବେଳେ ମୁଁ ସେଠି ଆଉ ଯାଏନି, ମୁଁ ଭୁଲ ଠିକ ପଢା ହେଇକି ମୁଁ ନିଜ ଭୁଲ ମାନି ଏଇଆ ଭାବେ। ତ ମୋ ବାପା ମା ଯେତେବେଳେ ଝଗଡ଼ା ନାଗିଲେ, ଇଏ ସିଏ କଲେ, ମୋ ବାପାକୁ ଧରି ପୁରା ଶୋଇଗଲି। ମୋ ବାପା ମୋର ସବୁ ଭୁଲ, ଇଏ ସବୁ ମୁଁ କହିଲି, ତମେ କିଛି କରନି, ଯାହା ହବ ଦେଖାଯିବ, କିନ୍ତୁ ଥାନା ଫାନା କିନ୍ତୁ କେସ୍ ନୁହଁ, ଏଇ ଭୁଲ। ମୁଁ ତାଙ୍କ ହାତ ଧରିକି ଭୁଲ ମୁଁ ମାଗି, ସେ ଜାଣିଛନ୍ତି ମୋ ଉପରେ ଭୁଲ ନାହିଁ, ସେ କଣ ପାଇଁ ଭାବୁଛି।
ତାଙ୍କ ମନ କଥାଟା ଯଦି ମୁଁ ଜାଣିପାଇନି ଗୋଟେ ହାଲକା ନାଇଁ ଲାଗ। ଆଉ ଯଦି ଝଗଡ଼ା କରି ଯାଇଥାନ୍ତେ ନା ତମର ତ କେତେ ଥାନାକୁ ଯାଏ। ସେଇଥିପାଇଁ ତ ଡର। ଏଇଥିପାଇଁ ମୁଁ ଭାଇ ଇଚ୍ଛେ ମାନେ ମୁଁ ଯଦି ଚାହିଁଥାନ୍ତି ନା ତମର ସେଇ ଯେଉଁଦିନ ପାର୍ଟି ବାହାରିଥିଲା ପାର୍ଟିର ମାନେ ଡିକ୍ଲେୟାର ଚିଲଉଥିଲ ଇଏ ସିଏ କହୁଥିଲ କରିଦେମି କାଟିଦେମି ଇଏ ଛୋଡ଼ିଦେମି ପଛା ମରିଥାଣି ପଛା ଯଦି ରିକ୍ସ ଥରା କିଛି ଘର ମାନେ ରକ୍ତାକ୍ତ କିଛି ହେଇଥାନ୍ତା ପୁରା ଫାଇନାଲ ଥାନା ପୁରା ବୁଲିଥାନ୍ତି ପୁରା ଗୁଣ୍ଠାଇ। ଗୋଟେ ସାଧାରଣ ମଣିଷ ଯଦି କିଛି ଅତି ମାଇଣ୍ଡରେ ଗୋଟେ କିଛି ବସେଇ ଦିଏ ଯଦି ପ୍ରୋବ୍ଲେମର ତାର ଭଳିଆ ଖତରା କେହି ଦୁନିଆରେ ହେବେ। ଏଇଟା ମୁଁ ନିଜେ ମନରୁ କରିଥିଲି। ଭଗବାନ ଦୟାରେ କିଛି ନ ହେଲା। ଭଗବାନ ଅଛି ସବୁ ବାଟ ଦେଖାଦେବ। ଆଉ ମୁଁ ବି ନିଜେ ଭାବିଥିଲି ଯଦି ମୁଁ ଭୁଲ କରିଥିମି ତାହେଲେ କିଛି ବଡ଼ ଆକାର ହବ। ଯଦି ନ କରିଥିମି ତୁ ସେଇ ମଦ ପିଇଥିବୁ ସକାଳୁ ଉଠିକି ତୁ ନିଜେ ଚିନ୍ତା କରିବୁ ଭୁଲଟା କାହାର। ପଛରେ ତୁ ନିଜେ ଠିକ ବୁଝିବୁ। ସେଇଥିପାଇଁ କଥା ହେଲି। ସେଇଥିପାଇଁ ଭାଇ ନିଜ ପଇସା ନିଜେ ପିଅ ଠିକ ସେ ଦିମାଗରେ କାମ କର। କାହାକୁ କହିଦେବି ତୋ ମା ତୋ ବାପା ସମସ୍ତେ ତୋ ମା ତୋ ଭଉଣୀ କେତେ ଆସିକି ମାନେ କଣ ସୁଧାସୁଧି ନ କଲେ କାହିଁ ହେଟା ତ କେବେ ଭାବିନି। ମୋ ଭାଇ ଭଲ ମୋ ପରିବାର ଭଲ ସେଟା ତାରି ପିକଅପ୍ ପଳେଇ ଆସୁଥିଲା। ତାହେଲେ ଆମେ ନ କହି ଯଦି ଆମେ ଏତେ ଖରାପ ହେଇଗଲୁ କାହିଁ ତାପରେ ତ ଆମେ ଯାଇପାରିଥାନ୍ତୁ। ତୁ ଭାବିଲି କଣ ଆମର କେହି ନାହାନ୍ତି। ତୁ ଯୋଉଠି ବାହାରିଥିଲୁ ନା ସେଇଠି ଲୋକ ପିକଅପ୍ ହେଇଯାଇଥିଲେ ମାରିଦେବେ ଜାଣିଛୁ ନା। ଜାଣି ଏଇ ପିଲା କାହା ନାଗେନି ସେଇଥିପାଇଁ ପିଛାରେ ବହୁତ ବାଟ। ତ ଆଜି ଆମେ କେହି ନଥିଲୁ ତହାର ଏଇଲା ଝଗଡ଼ା କରିକି ପଳେଇଲା ହେଲା ଠିକ ଅଛି। ନେକ୍ସଟ ଯୋଉ ସବୁ ଆଇଲେ ନା ଭାଇମାନେ ମୋର ଭାଇ ତ ଛାଡ଼ ମୋ ଭଉଣୀ ଯେତେ ଜଣ 5 ଜଣ ଭଉଣୀ ବୁଝିପାରୁଛୁ ନା 5 ଜଣ ଭଉଣୀ ଯଦି 3 ଜଣ ଠିଆ ହେବେ ନା ଭାଇ ତ ସେଇ ଆସି ଠିଆ ହେଇଥାନ୍ତା ଆପେ ଆସି ଯୁଆଡେ ହେଲେ ବି ଯିଏ ଆସି ଠିଆ। ଭାଇ ତୁ ଭଲ ମୁଁ ଭଲ ଖରାପ ଭଲ ତ ତୁ ତ ଜାଣିପାରିବୁ। ଏବେ ତ କଥା ହଉଛି ସେଇଥିପାଇଁ ଝଗଡ଼ାଝାଣ୍ଟି ରଖନି ଗାଁ ଭିତରେ ସବୁ ଜାଣିଛ ସବୁ ଚିହ୍ନିଛ ଫିର ବି କଣ ପାଇଁ ପିଇ ଦେଇ ଝଗଡ଼ା କରିବ। ନା ତୁମର ଆମର କୋଉ ଝଗଡ଼ା ହୁଏ ନା ଏମିତି ହୁଏ। ସେଇଦିନ କଥାଟା ଆଜି ମୁଁ ଭୁଲିଗଲିଣି ବହୁତ ଦିନ କଥାଟା ଚାପି ଦେଇଛି ବୋଲି ମାନେ ସେଇ ରିକ୍ସଟା ଭୁଲିଗଲିଣି। ଆରେ 2 ଦିନ ଶୋଇନି ରେ ଭାଇ ବହୁତ ମାନେ ଦୁଃଖ ଯନ୍ତ୍ରଣା କାହାକୁ 2 ଦିନ ବାହାରିଲେନି। ସେଇଥିପାଇଁ 15 ଦିନ ଗାଁରେ ରହିକି ପଳେଇଆଇ ଝଗଡ଼ା ଶାନ୍ତି ମିଳିଲା। ଗୋଟେ କଥା ହେଲା ଭାଇ ମାଲ ପିଅ ନିଜ ପଇସାରେ ପିଉଛ ଲିମିଟର ପିଅ ନା। କାହିଁକି ତମେ କହିବ ମୁଁ 5-6ଟା ବୋଟଲ ଟେକିଦେବି ତଥାପି ଲିମିଟର ନା ତମେ ତ ଏଇ ଝଗଡ଼ା କରିବ ନା ଟିକେ କଥା ଧନ ହବ ଝଗଡ଼ା କରିବ ଏଟାର ଔକାତ ନଥାଏ। ଖାଲି ଭିତରୁ ପାଣି ପିଇଦବ ଖାଲି ଟେକିଦବ ତା ଭିତରେ କଣ ହବ ହେଟା ତମେ ଜାଣିବ। ମାଲ ପିଇକି ଭାଇ ଝଗଡ଼ା କରନି। ଭଲ ଭଲ ସାଙ୍ଗ ସାଥି ସବୁ ଟୁଟିଯିବେ ସମୟ ଆସିଲେ ତମେ ତାଙ୍କ ସହିତ କଥା ହେଇଥିବାର ତ ସେ ଯଦି ସେ ରାଗ ରଖିଥିବେ କେହି ପସନ୍ଦ କରିବେ। ତେଣୁ ଠିକ ଲିମିଟରେ ପିଅ ଆଉ ସମସ୍ତ ବ୍ୟବହାର ଭଲ ରଖ ତମକୁ ଦିନେ ଭଲ ପାଇବ। ଆରେ ଏତେ ଗର୍ବ କରିବ ଦିନେ ନା ଦିନେ ତ ସମସ୍ତଙ୍କୁ ଯାଇତେ ପଡିବ ନା କିଏ କୋଉ ବାଟେ ଯିବ କେହି ଜାଣିଥିବେ। ଆଉ ଯଦି ଭଲ ଗୁଣ କି ଖରାପ ଥିବ ତମକୁ ଯଦି ଥିବେ କିଛି ଗୋଟେ ଭଲ ବୋଲି କହିଥିବ ଏ ପୁଅରେ
ଯଦି ତମେ ଏଇଭଳିଆ ଗୁଣ କରିବ ଯିବା ଟାଇମରେ ବି ହେ ଲୋକ ସେଇଭଳିଆ ଥିଲା ରେ ହେ ଯାଉ ଏଇଭଳିଆ କହି ତ ଭଲ ମଣିଷ ଭଲ କାମ ଯଦି କରିଥିବ ନା ନିଶ୍ଚୟ ମଣିଷ ଗୋଟେ ନିଶ୍ଚୟ କୋଉ ଟାଇମରେ ବି କେତେ ବର୍ଷ ହଉ ନିଶ୍ଚୟ ମନେ ପକାଇ କହିବ। ତେଣୁ ମୁଁ ଭାଇ ସେଇଆ କହୁଛି ସମସ୍ତଙ୍କ ସହିତ ଟିକେ ଭଲ ବ୍ୟବହାର ରଖ, ମାଲ ପିଅ, ଲିମିଟରେ ପିଅ, ସବୁ କିଛି କର, କିନ୍ତୁ ଝଗଡ଼ା ଏତେ ଲିମିଟରେ ବି କରନି ମାନେ ମାଲ ପିଇକି। ଯୋଉଠି ଅଛରେ ଭାଇ ତୁ ଭଲରେ ଥା। ତୁ ଯଦି ମୋ ଭିଡ଼ିଓ ଦେଖୁଥିବୁ ମତେ ଲାଗୁଥିବ କିନ୍ତୁ ଖରାପ ଭାବିବୁନି, କିନ୍ତୁ ଏଇଟା ମାଇଣ୍ଡରେ ବହୁତ ଥିଲା ରେ ଭାଇ କହିବି ବୋଲି। ଆଉ ମୁଁ ସେଇଟା କହିଛି ଖରାପ ଭାବିବୁନି, ତୁ ଯୋଉଠି ଥା ବହୁତ ଭଲରେ ଥା, ତମ ପରିବାର ଦେଖ। ବାଏ ସାଙ୍ଗ, ଏଇଟା ମୋ ଅନ୍ତର ଭିତରେ ଭିଡ଼ିଓଟା ଥିଲା, ଆଜି ମୁଁ କହିଛି। କାହାକୁ ଭଲ ନାହିଁ କାହାକୁ ଖରାପ ନାହିଁ ମୁଁ ଜାଣିନାହିଁ। ଭିଡ଼ିଓ ତ ବନଉଛି ଭୁଲ ତ ଠିକ ତ ସବୁ ହବ। ଆଉ ଏମିତି ଦୁନିଆରେ ବହୁତ ଲୋକ ଅଛନ୍ତି ଦାନ୍ତ କାଟି ଦେଉଥିବେ, ଦେଖେଇ ଦେଉଥିବେ। ମୋ ଭିଡ଼ିଓ ତ ସେଇଭଳିଆ ଖରାପ ଭଲ ହଉଥିବ, କାରଣ ଆମେ ତ ଏତେ ଏକୁ ନୁହେଁ ନା, କି ପସନ୍ଦ କଲେ କରିବେ କି ନହେଲେ ନାହିଁ ଡିପେଣ୍ଡ ନାହିଁ। କିନ୍ତୁ ପକେଇବି ଯଦି 100-200 ଲୋକ ଦେଖିଲେ ନିଶ୍ଚୟ ଏହା ପକେଇବି, କିନ୍ତୁ 100-200 ଲୋକ କେବେ ଦେଖିନାହିଁ। ବହୁତ ପୁରୁଣା ୟୁଟ୍ୟୁବ ପକେଇନି, କାରଣ ଏଇ ପବ୍ଲିକ ବେଲେ ଦେଖନ୍ତି ମାନେ ଯାଏନି, ଭିଉ ଯାଏନି, ଇଏ ଯାଏନି, ସେଇଥିପାଇଁ ଏବେ କାହିଁକି ନା ପକେଇବା ପାଇଁ ଗୋଟେ ଇଚ୍ଛା ହଉଛି। ସମସ୍ତଙ୍କର ଭିଡ଼ିଓ ଯେତେବେଳେ ଦେଖୁଛି ତ ନିଜର ଗୋଟେ କରିକି ପକେଇବା ପାଇଁ ଇଚ୍ଛା ବି ହଉଛି। ବାଏ ସାଙ୍ଗମାନେ, ରହିଲି। ନେକ୍ସଟ ବ୍ଲଗରେ ଦେଖାଯିବ ଅଲଗା କିଛି ଆଣିକି ଦେଖେଇବି।